ମାଆକୁ ଯିବା ପାଇଁ କେତେ ମାନେ ଆଉ 200 meter ଖଣ୍ଡେ ହବ ତ? ହଁ ମୁଁ ପାଖାପାଖି ଗୋଟେ ମାନେ ଚାଲିଲିଣି 600-700 meter ଚାଲିଲିଣି। ଆମେ ସବୁଦିନ ଚାଲୁଛୁ, ସବୁଦିନ ଚାଲୁଛୁ, ସବୁଦିନ ଚାଲୁଛୁ। ଛୁଆ ବି ଚାଲିକି ଯାଇପାରୁନାହାନ୍ତି, ସାଇକେଲ ନେଲା ବେଳକୁ ଅଧବେଳ ଖଣ୍ଡିଆ ଖାବରା ହେଇଛନ୍ତି। ଏଇ ଛୁଆ ଆସିଛି ଦେଖ, ଗାଡ଼ି ବି ନେଇକି ଆମ ଘରେ ରଖୁଛୁ, ଏ ଗାଡ଼ି ଅଧବେଳ ଖାଲି ଖାଲି ରହିକି ପଙ୍କ୍ଚର। ଚାଲ ଦେଖିକି ଆସିବ ଆମ ଘର ପାଖକୁ, ଚାଲ ଦେଖିକି ଆସିବ। ଡଙ୍ଗାରେ ଏଠି ଆମେ 34 ମାସ ହେଲା ବେଳକୁ କାରବାର ହେଉଛୁ ଡଙ୍ଗାରେ। ହଁ ଡଙ୍ଗା ଆସୁଛି, ଆମେ ଯାଇପାରୁନୁ, ଯାତାୟାତର ସୁବିଧା ନାହିଁ, ରିଲିଫ ଗଲା ତାଙ୍କର ବି ଦେଖା ନାହିଁ, ପାଣି ବି ମୁଣ୍ଡା ଆମେ ପାଉନୁ। ଚାଲନ୍ତୁ ଆମ ଘର ପାଖକୁ ଚାଲନ୍ତୁ, ଦେଖିବେ। ବାତ୍ୟାରେ ବାତ୍ୟା ସମୟରେ କ'ଣ ହୁଏ କେମିତି? ବାତ୍ୟା ସମୟରେ ଯେ ଯାହାର କୁଠା ଘର ତା ଘରକୁ ଯାଇକି ଟିକେ ଆଶ୍ରୟ ନେବା କଥା। ଆଉ ପାଣି ତ ବଢି ପାଣି, ଆଉ ଘର ତ ଯିବା ଆସିବା ନାହିଁ, ଆଉ କେହି ତ ଆମର ଏଠି ସରପଞ୍ଚ ୱାର୍ଡ ମେମ୍ବର ଭଲ ମନ୍ଦ କେହି ତ ଯିବାର ନାହିଁ, କି ପାଣି ମୁଣ୍ଡ ଦେବାର ନାହିଁ, କି ଚୁଡ଼ା ମୁଠେ କି ଗୁଡ଼ ଟିକେ ବି ଦେବାର ନାହିଁ, କି ରାସ୍ତା ଘାଟରେ ସୁବିଧା ନାହିଁ। ଡେଲିଭରି ସମୟ ହେଲେ 8 ଦିନ ଆଗରୁ କେଉଁଠି ଯାଇକି ଛାଣିକି ହଉ ନ ହଉ 8 ଦିନ ଆଗରୁ ଯାଇକି କାହା ଘରେ ଆଶ୍ରୟ ନେଉଛୁ, ଆଉ କ'ଣ କରିବୁ? ସିନା ଏଇ ଯେଉଁ ସାଙ୍ଗିବାର କରିକି ଏଇ ଯେଉଁ ସମୟର ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ହଇରାଣ ହେଇକି ଯାଉଛୁ, ଯେଉଁ ଛୁଆପିଲା ଆମର ଏଇ ଯେଉଁ ନାଳ ଦୂର ଅଛି, ଛୁଆପିଲା ଆମର ଯାଉଛନ୍ତି, ଆମେ ଡରୁଛୁ, ଅଧେ ବି ପାଠ ପଢ଼ି ପାରୁନାହାନ୍ତି। ଚାଲନ୍ତୁ ପ୍ରାୟ ପଚାରିବେ କେଉଁ ଛୁଆଟା ଏଠି ବିଲରେ ପଢ଼ିଛି, ଯିଏ ଯେମିତି ଯେଉଁ ରାସନ ପାଇଁ ଯିବେ ଡଙ୍ଗାରେ ଯିବେ, ଡଙ୍ଗାରେ ଆଣିକି ଯେଉଁ ଯାହା ସ୍ତ୍ରୀ ପିଲା ଛୁଆ ଖାଇବେ, ଆଉ ନହେଲେ କିଛି ନାହିଁ। ବହୁତ ହଇରାଣ ହେଉଥିବେ, ବହୁତ କଷ୍ଟ ଭୋଗା ହେଉଛି। 12 ବର୍ଷ ହେଲା ଛାତରେ ଆମେ ରହୁଛୁ, ଘରେ ବି ପାଣି ପଶି ଯାଉଛି ବେଳେବେଳେ। ତା ପାଇଁ ମାନେ ସରକାରୀ ସ୍ତରରେ କିଛି ସୁବିଧା କି ବ୍ୟବସ୍ଥା କି ସରକାରୀ ବାବୁ କେବେ ମାନେ ଆସୁଛନ୍ତି? ବାବୁ ମାନେ ଯୋଉ ମାନେ ଅଧିକାରୀ ରହିଛନ୍ତି କେବେ କେହି ଆସିନାହାନ୍ତି? ଏଠିକାର ବିଧାୟକ କେବେ ଆସିଛନ୍ତି ଜାଗାକୁ? ଠିକ ଅଛି, ଆପଣ ମାନେ ବାଛିକି ନେତା କରୁଛନ୍ତି, ମନ୍ତ୍ରୀ କରୁଛନ୍ତି, ତାଙ୍କ ପାଖକୁ ଆପଣ ମାନେ ଯାଉନାହାନ୍ତି? ଚିହ୍ନିବେନି, ସେ ଚିହ୍ନି ପାରିବେନି, ସେ ଇଲେକ୍ସନ ଟାଇମରେ ସବୁ ଚିହ୍ନିବେ, ଏଇ ସାଥେ ଚିହ୍ନି ପାରିବେନି। ମାଉସୀ ତମକୁ କେତେ ବର୍ଷ ହେଲାଣି ଗାଁରେ? ସିଏ ଉଡ଼ି ହେଲାଣି। କେତେ ବର୍ଷ? 30 ବର୍ଷ ଖଣ୍ଡେ ହେଲାଣି ଆସିକି ଗାଁରେ ରହୁଛ ନାଇଁ? ଏ ଗାଁରେ ସବୁବେଳେ ଏମିତିଆ ରାସ୍ତାକୁ ନେଇକି ହଇରାଣ ନା କ'ଣ? ଏ ରାସ୍ତାଟା ନେଇ ହଇରାଣ ହେବା କ'ଣ କେମିତି କରୁଛ? କ'ଣ କେମିତି କରିବି, ସେ କାଦୁଅରେ ପଶି ପଶି ଗାଁ ଆଉ କ'ଣ କରିମୁ? ଆଉ ଏ ଗାଁରେ ତ ଝିଅ ଦେଉନଥିବେ ଏମିତି କାଦୁଅ ରାସ୍ତା ଦେଖିବେ? ମୁଁ ଯେତେବେଳେ ବାହା ହେଇକି ଆସିଲି ଜିନିଷପତ୍ର ସବୁ ଟ୍ରାକ୍ଟର ବୁହା ହେଲା, ଯେତେବେଳେ ଟ୍ରାକ୍ଟର ବୁହା ହେଲା ମୋ ଝିଆରୀ ଯାଇକି ଆମ ଘରେ କାନ୍ଦିଲା, କହିଲା ଅଜା ସେଠି ଝିଅ ଦେଲ ତିନି ଥର ନଈକି କ'ଣ ପାଇଁ ତେଲନି, କାହିଁକି ସେଠି ଝିଅ ଦେଇଛ? ସେ ରାସ୍ତା ନାହିଁ, ଏତିକି ଏତିକି କାଦୁଅରେ ଆମେ ଯାଉଛୁ, ତାକୁ ସିଏ ବି କେତେଜଣଙ୍କୁ ଟ୍ରାକ୍ଟର ବି ଆଣିଛନ୍ତି। ସତ କଥା ମୁଁ ଏଇ କହୁଛି, ଏମାନେ ବି ସବୁ ଅଛନ୍ତି ପଚାର। ଇଏ ତ ଗଲା ଗୋଟେ ମାନେ କ'ଣ କହିଲେ, ମାନେ କଥାଟା ଶୁଣିଲେ ମାନେ ଯେତିକି ଦୁଃଖ ବି ଲାଗୁଛି ମୁଁ ହସି ବି ପକଉଛି, କି ଟ୍ରାକ୍ଟରରେ ଜିନିଷ ଆସିଲା ପୁଣି ଝିଅ ଘର ଲୋକ କହୁଛନ୍ତି କାହିଁକି ବାହା ସେଠି ଦେଲ, ପାଣିରେ ବୁଡ଼ିଗଲ, ଉଡ଼େଇକି ମାରିଦେଲ ନାହିଁ, କାହିଁକି କାହିଁକି ସେଠି ଦଉଥିଲା? ଏ ରାସ୍ତା ତ ନାହିଁ, କିଛି ଏଠି ସୁବିଧା ନାହିଁ। ଇଏ ତ ଗଲା ମାନେ ଆପଣ କହିଲେ ରାସ୍ତା କଥା, ଯେଉଁଥିପାଇଁ ଏତେ ହଇରାଣ ହେବାକୁ ପଡୁଛି, ଏ ବର୍ଷା ମାସରେ ଡଙ୍ଗାରେ ବି ଯିବା ଆସିବା କରୁଛନ୍ତି। ସବୁଠାରୁ ବଡ଼ ହେଲା ଶିକ୍ଷା ପିଲାମାନଙ୍କର, ସବୁ ସିଷ୍ଟମ ନାହିଁ ଏଠି, ଶିକ୍ଷା ନାହିଁ। କାହିଁକି ଶିକ୍ଷା ତ ଅଙ୍ଗନବାଡ଼ି ଘର ତ ଦେଖୁଛନ୍ତି ସେଣ୍ଡ ସୁଇଚି, ଆଉ ସ୍କୁଲ ସାର ଆସିଲେ ଘଣ୍ଟେ ଖଣ୍ଡେ ପଢ଼େଇ ଦେଇକି ପଳେଇଲେ। ଇଏ ଦେଖୁଥିଲେ ଗାଁର ଚିତ୍ର, ମାଉସୀ କହୁଥିଲେ କି ପାଖାପାଖି 30 ବର୍ଷ ହେଲା ସେ ଗାଁରେ ଅଛନ୍ତି, ଭାଉଜ ପାଖାପାଖି 12 ବର୍ଷ ହେଲା ଏ ଗାଁକୁ ବାହା ହେଇକି ଆସିଛନ୍ତି। ଯେତେବେଳେ ସେ ବାହା ହେଇକି ଆସିଥିଲେ ବି ଏମିତିଆ ସ୍ଥିତି ଥିଲା, ୟାର ଭିତରେ 12 ବର୍ଷ ବିତି ଯାଇଛି, ମାନେ 12 ବର୍ଷ ଗୋଟେ କି 2 ବର୍ଷ କଥା ନୁହେଁ, ଗୋଟେ ଲମ୍ବା ବର୍ଷ ବିତି ଯାଇଛି ୟାରି ଭିତରେ। କିନ୍ତୁ ଏ ଲମ୍ବା ବର୍ଷ ବିତିଗଲା ଭିତରେ ବି ସେଇ ସମାନ ରାସ୍ତା, କାଦୁଅ ପଙ୍କ ଭିତରେ ଯିବା ଆସିବା, ଆଉ ବର୍ଷା ମାସରେ ଗାଁ ଭିତରେ ଡଙ୍ଗା ପଡ଼ିବା। ଆମେ ନଦୀରେ ଡଙ୍ଗା ପଡ଼ିବା କଥା କହିଥାଉ, କିନ୍ତୁ ଏଠି ସମତଳ ଜାଗା, ଯେଉଁ ଜାଗାରେ ରାସ୍ତା ନାହିଁ ଘାଟ ନାହିଁ, ସେଇ ଜାଗାରେ ବି ଏଠି ଡଙ୍ଗା ପଡ଼ୁଛି। ତ ଏଇଠୁ ଅନୁମାନ ଲଗାଇ ପାରୁଥିବେ ଯେତେବେଳେ ସେ ତାଙ୍କ ମନ କଥା କହୁଥିଲେ ମନ ଭିତରେ କେତେ ଆକ୍ରୋଶ ଥିଲା, ଆପଣ ନିଜେ ଦେଖିପାରୁଥିବେ ଯେଉଁ ଯେଉଁ କଷ୍ଟଟା ଥିଲା ସେ କଷ୍ଟଗୁଡ଼ିକ ଧୀରେ ଧୀରେ ବାହାରୁଛି।